ସେଜକୁ ନୁହେଁ ତୁ ବାସର ସେଜଟା କରିବୁ ମୋରି ସାଥୀ ଚାଲି ଯାଉ ପିଣ୍ଡରୁ ପରାଣ ଆଚ୍ଛା ନଦୀ ସୁତା ତୋହରି ବକ୍ଷେ ଚାଲି ଯା ମାତେ ତମେ ଚାଲି ଯା କହୁଛି ଆଲୋ ନାଇଁ ତୁ ଆଜି ନ ଯାଇ ପାରିବୁ ସେଇ ଗୁରୁ ଭରଦ୍ୱାଜ ଆଶ୍ରମରେ ମୁଁ ଆଜି ତତେ ଧରି ନେବି ମୋହର ବକ୍ଷ ତମେ ମୋର ଚମଡ଼ା କ୍ଷତି କରଣି ମୁଁ ତମକୁ ହାତ ଯୋଡୁଛି ମାତ୍ର ସତ୍ୟ ରକ୍ଷା କରିବାକୁ ମତେ ସୁଯୋଗ ଦିଅ କହିଲା ତମେ ତାକୁ ଟିକେ ବୁଝାଅ ମୁଁ ତମ ପାଦ ତଳେ ପଡୁଛି ଆଲୋ ତୁ କଳଙ୍କ ଦେଇଛୁ ମଥାର ମଧୁ ହୋଇ ପୁଣି ଗଲୁ